ବାଗଡ଼ିଆରେ ଏକ ଡ୍ରେସ୍ ଦୋକାନରେ ମୁଁ ସ୍ପଟିଂ ଟ୍ରାଏଲ୍ କଲାବେଳେ ସ୍ପଟିଂ ଟିକେ ଫାଟିଯିବାରୁ ମୋତେ ଦୋକାନୀବାଲା କଣ କହିଲା ଚାଲ ଭିଡ଼ିଓରେ ଦେଖିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ମିନି ବ୍ଲଗ ଆରମ୍ଭ ହେଉଛି ଆମର ସେଇ ଛୋଟିଆ ଦୋକାନରୁ। ଭାଇ ସକାଳ ଖିଆ ଖାଇବା ପାଇଁ ଘରକୁ ଗଲେ ମୁଁ ସବୁଦିନ ଭଳି ଦୋକାନରେ ବସିଲି। ଠିକ୍ ଏତିକି ବେଳେ ମଉସା ଜଣକୁ ବଡ଼ ଲିଟ୍ରିକିଆ ସୋରିଷ ତେଲ ଗୋଟାଏ ଦେଲି। ଟିକେ ପରେ ଦୋକାନରେ ବସିଲା ପରେ ଅଜା ଜଣେ ଆସିଲେ ଓ ମୁଣ୍ଡ ପାଇଁ ତେଲ ଗୋଟାଏ ନେଲେ। ଟିକେ ପରେ ଭାଇ ଦୋକାନକୁ ଆସିବାରୁ ମୁଁ ବାହାରି ପଡ଼ିଥିଲି ବାଗଡ଼ିଆ, ଯାହାକି ସାର୍ଟ ଆଣିବା ପାଇଁ ଓ ମୋର ଯୋଉ ଦେହ ଖରାପ ପାଇଁ। କିଛି ବାଟ ଗଲା ପରେ ମୁଁ ପହଞ୍ଚି ଯାଇଥିଲି ଆମର ବାଗଡ଼ିଆ ମାର୍କେଟରେ। ସମସ୍ତଙ୍କୁ କହୁଛି ମୋର ଦେହ ଭଲ ନଥିବାରୁ 8-9 ଦିନ ଯାକେ ଭିଡ଼ିଓ ଆସିପାରିଲାନି ସମସ୍ତଙ୍କୁ ସରି। ଟିକେ ପରେ ପହଞ୍ଚି ଯାଇଥିଲି ଆମର ରମେଶ ମେଡିକାଲରେ। ଯାଇ ଦେଖେଇ ଆସିଲି। ସେ କହିଲା ଥଣ୍ଡା ଜ୍ୱର ହେଇଛି, ତୋର 2-3 ଦିନ ଭିତରେ ତୋର ଥଣ୍ଡା ଜ୍ୱର ଭଲ ହେଇଯିବ। ଆଉ ସେମିତି ଏମିତି କିଛି ନାହିଁ। ସେଠାରୁ ଆସି ସୁଚିତା ବସଲାକୁ ଯାଇ ସ୍ପଟିଂ ଗୋଟାଏ ବାଛି ଯାଇ ଟ୍ରାଏଲ ରୁମକୁ ପିନ୍ଧିଛି। ଟିକେ ଫାଟିଗଲା ଓ ମୁଁ ଯାଇ ସ୍ପଟିଂ ଦେଖେଇଲି ଦୋକାନୀ ବାଲାକୁ। ସେ କହିଲା ତମେ ଫଟିଛ ମାନେ ତମେ ହିଁ ନବ। କହିଲି ହଉ। ଏଠୁ ମନ ଦୁଃଖରେ ସ୍ପଟିଂ ଆଣିଲି। ଆଣିଲା ବାଟରେ ଯାଇ ବରା 30 ଟଙ୍କାରେ ଖାଇଲି। ଆଜି ବ୍ଲଗଟି ଭଲ ଲାଗିଲେ ପ୍ଲିଜ ଲାଇକ୍ ଓ ସବସ୍କ୍ରାଇବ କରନ୍ତୁ।